ନବୀନ ସାର୍ଙ୍କୁ ମୁଁ ଦୁଇଟା ଲେଟର୍ ଦେଇ ସାରିଲିଣି, ସେଠୁ କିଛି ଆସିନି ରିପ୍ଲାଏ। ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିବେ ସେଇଦିନ ଜୟ ଶ୍ରୀରାମର ନାରା ଲଗିବ। ମୋତେ ଘର ଖଣ୍ଡେ ଯଦି ନ ମିଳିଲା, କାମଟେ ନ ମିଳିଲା, ମୁଁ କେତେବେଳେ କୁଆଡ଼େ ଯିବି, ମୁଁ କ'ଣ କରିବି? କୁଆଡ଼େ ହେଲେ ଜୟ ନବୀନ ରୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ନବୀନ। ଦେଖା ନଥିଲା ମୁଁ ତ ଅଛି, କାଲି ଶଙ୍ଖ ଭବନରେ ଥିଲି, ପରଦିନ ଥିଲି ଏଇ ରାଜଧାନୀରେ ତ ବୁଲୁଛି ଅଛି ସବୁ। ନା ମୁଁ ଭୁଲ ଦେଖିଥିଲି, ଆମର ଯୋଉ ପ୍ରକଳ୍ପର ଉଦ୍ଘାଟନ କରା ହଉଥିଲା ନା, ଏଇଟା ଭାଇ କହିଲେ ୱେଲକମ୍ ଆମ ଶ୍ରୀରାମଙ୍କ ପାଖକୁ ଆସ କହିଲେ, ଯେ ଶ୍ରୀରାମ ଖାଲି ଆପଣଙ୍କ ନୁହେଁ, ଆମ ପାଖରେ ବି ଅଛନ୍ତି, ଆମ ହୃଦୟରେ ଅଛନ୍ତି, ଏବଂ ରାମ ସମସ୍ତଙ୍କର, ରାମଙ୍କ ପାଇଁ ମୁଁ ଏତେ ବର୍ଷ ତ ନବୀନଙ୍କ ପାଇଁ କରୁଛି, ଆଉ କେତେବେଳେ କ'ଣ ହେବ କିଏ କହିପାରିବ? ଗାମଛା ଫେରେଇ ଦେଲ କାହିଁକି? କ'ଣ ସେ ରାମଙ୍କ କଥା କହିଲେ ବୋଲି ଗାମଛା ଫେରେଇ ଦେଲ? ନା ହଁ, ବିଜେପି କଥା କହିଲେ ବୋଲି ତାଙ୍କ ଗାମଛା କହିଲେ କି ଆଉ ନବୀନ ପଟ୍ଟନାୟକ ଏଟା ଟୁ 17 ତାରିଖ ଦିନ ଯେଉଁ ମୋଦି ଆସିବେ ତାଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଆରମ୍ଭ ହେବ, ତମେ ସେଦିନ କ'ଣ ମିଶିବ ବୋଲି କ'ଣ ଟିକେ ଆଜି ଶୁଣିବାକୁ ମିଳିଲା? ସେଇଟା ଟାଇମ୍ କହିବ, ଟାଇମ୍ କହିବ, ଟାଇମ୍ କହିବ, ଏବେ ଠୁ କିଛି ଡିସିଜନ୍ ଫାଇନାଲ୍ ହେଇନି। ଆଚ୍ଛା, ଯଦି ମୋଦିଙ୍କ ସହିତ ମିଶିବ ଏଇ ଯେଉଁ ଟାଟୁ କ'ଣ ହେବ? ଏ ସମ୍ପତ୍ତି ଏଇଟା ରହିବ, ରହିଲେ ଏଇଟା ମୁଁ ମୋଦି ଆକ୍ସେପ୍ଟ କରିବେନି, ମୋଦି ଆକ୍ସେପ୍ଟ କରିବେନି, କରିବେ ସମସ୍ତେ, ନବୀନ ସାର୍ଙ୍କୁ ସମସ୍ତେ ଆକ୍ସେପ୍ଟ କରିବେ। ଏବଂ ଏଇଟା ମୋର, ମୁଁ ଏଇଟା ମୁଁ ଭଲ ପାଇ କରୁଛି, କିଏ ଏଥିପାଇଁ ମୋର କାହାର ସହାୟତା ନେଇନି କି ମୁଁ କାହାକୁ ପଚାରିନି କି, ଆଉ ଏଇଟା ମୁଁ ଦିଲ୍ଲୀ ସେ ଭଲ ପାଏ ବୋଲି ମୁଁ କରିଛି, ଏବଂ ଏଇଟା ଲାଇଫ୍ ଟାଇମ୍ ରହିବ। ତୁମକୁ ଗୋଟେ ବଡ଼ ଯଦି ଅଫର୍ ମିଳିଲା ବିଜେପି ତରଫରୁ, 17 ତାରିଖ ଦିନ ମୋଦି ଆସୁଛନ୍ତି, ତୁମେ ମିଶିବ? ମନେ ଟିକେ ଇଚ୍ଛା ଅଛି ଥିଲା ଭଳିଆ ଲାଗୁଛି ଭାଇ? ନାଇଁ ନାଇଁ ନାଇଁ, ଇଚ୍ଛା ଅଛି କିଛି, ଏବେଠୁ କିଛି କହି ହେବନି କ'ଣ ହେବ, କେତେବେଳେ କ'ଣ ହେବ, ଟାଟୁ ଥାଉ କିନ୍ତୁ ଦଳରେ ମିଶିବ। ମୁଁ ଆମ ବିଜେଡ଼ି ଦଳର ବବି ଭାଇଙ୍କୁ ଏବଂ ନବୀନ ସାର୍ଙ୍କୁ ଦୁଇଟା ଲେଟର୍ ଦେଇଛି, ଗୋଟେ ମୋତେ ଚଲିବା ପାଇଁ, ଗୋଟେ ରହିବା ପାଇଁ ଛୋଟ ଘରଟେ, ଆଉ ଗୋଟେ କାମ ଗୋଟେ, ଯଦି ସେଇଟା ନହେବ ମୁଁ କେମିତି ଚଲିବି? ଏତେ ବର୍ଷ ଯାଏ ସରକାର ଥିଲାବେଳେ ମୋର କିଛି ଅସୁବିଧା ହେଉନଥିଲା, ମୁଁ ସେମିତି ବୁଲିକି ସବୁଆଡ଼େ ପ୍ରଚାର କରି କରିକି ଏମିତି ଚଲିଯାଉଛି, ଅସୁବିଧା ମୋତେ ବହୁତ ଅସୁବିଧା ହେବ, ମୋର ବହୁତ ପ୍ରୋବ୍ଲେମ୍ ହେବ। ମୋତେ ଯେତେ ଆମର ଏମ୍ଏଲ୍ଏ ମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ସମସ୍ତେ ମୋର କିଛି କାହା ପାଖରେ ଡିମାଣ୍ଡ ନାହିଁ। ସବୁଠୁ ଅଧିକ ଟଙ୍କା କିଏ ଦେଇଥିଲା? ସବୁଠୁ ଅଧିକ ନବ ଦାସ ଆଜ୍ଞା। ନବ ଦାସ କେତେ ହେଟା? ନା ନା ନା, କୋଟିଏ ନାହିଁ, ତାଙ୍କ ସେ ଯେତେବେଳେ ଦେବେ ତାଙ୍କ ପକେଟରୁ ଯାହା ବାହାରିବ ସେତେବେଳେ, ଯାହା ଲକ୍ଷେ ଉପରେ ହେଇଥିବ, ଏ ଲକ୍ଷେ କହିଲା ପରେ ଲକ୍ଷେରୁ ଡାଇରେକ୍ଟ ପାଞ୍ଚ କାହିଁ ବୋଲଉଛ? ବବି ଭାଇ ବି ବହୁତ ଥର ଦେଇଛନ୍ତି ଏବଂ ଏବେ ବି ଦିଅନ୍ତି, ତାଙ୍କର ବବି ଭାଇଙ୍କ ସବୁଠୁ ବଡ଼ ଗିଫ୍ଟଟା ହେଉଛି ମୋ ହୋଣ୍ଡା ସାଇନ୍ ବାଇକ୍ଟା, ସେଇଟା ଗୋଟେ ବଡ଼ ଉପହାର, ସେଇଟା ଚିର ଶ୍ରୁତି ହେଇକି ରହିବ। ନବୀନ ସାର୍ଙ୍କ ଭଲ ପାଇବା ମୋ ପାଖରେ, ମୁଁ ଭଲ ପାଇକି ମୁଁ ଚଲୁଥିଲି, ଏବଂ ନବୀନ ସାର୍ଙ୍କୁ ଭଲ ପାଏ ବୋଲି ତ ମୁଁ ଭଲ ପାଇକି, ମୋତେ ତାଙ୍କୁ ମୋର ବାପା ପରି ଲାଗେ, ମୋ ପରିବାର ପରି ଲାଗେ ବୋଲି ମୁଁ ତ ଏସବୁ କାମ କରିଛି। ନବୀନ ପଟ୍ଟନାୟକର ଯେତେବେଳେ ତାଙ୍କୁ ବାପା ବୋଲି କହୁଛ, ତମ ନିଜ ବାପା କ'ଣ କୁହନ୍ତି? ମୋ ବାପା ତ ଆହୁରି ବହୁତ ଖୁସି ହୁଅନ୍ତି, ବାପା କହିଥିଲେ ଏହି ସ୍ତମ୍ଭରେ ଦେଲେ ମନ ଏହି ସ୍ତମ୍ଭରେ ଭଗବାନ, ତ ବାପାଙ୍କ କଥା ସତ୍ୟ ପ୍ରମାଣିତ ହେଲା, ଏବଂ ଆହୁରି ଯେଉଁ କେତେଟା ସ୍ୱପ୍ନ ଅଛି ଏବେ ଅପୂରଣୀୟ ହୋଇକି ଅଛି, ସେଇଟା ମାନେ ପୂରଣ କରିବା ପାଇଁ ମୋତେ ଆହୁରି ଆଗକୁ ଯିବାକୁ ପଡ଼ିବ, ଏବଂ ମୁଖ୍ୟମନ୍ତ୍ରୀଙ୍କ ମୁଁ ପ୍ରଚାର କରୁଥିଲି, ପ୍ରଧାନମନ୍ତ୍ରୀଙ୍କ ପ୍ରଚାର କଲେ ମୋତେ କିଛି ଅସୁବିଧା ହେବ ନାହିଁ। ନବୀନ ନିବାସ ଛାଡ଼ିଲେ ତାଙ୍କର ବାପାଙ୍କର କାହିଁ ଛାଡ଼ିବେ? ସେ ପୈତୃକ ସମ୍ପତ୍ତି କିଏ କେବେ ଛାଡ଼ିଲାଣି? ଯଦି ଦାନ କରିବେ ମୋତେ କରିଦେଲେ ମୁଁ ବହୁତ ଖୁସି ହୁଅନ୍ତି। ଯଦି ଦାନ କରିବାର ଅଛି ଗୋଟେ ଅପାତ୍ରକୁ ଦାନ ନ କରିକି ଗୋଟେ ଯାହାକୁ ଯୋଗ୍ୟ ପ୍ରାର୍ଥୀକୁ ଦରକାର ଅଛି, ଯାହାକୁ ଗୋଟେ ନିହାତି ନିହାତି ଦରକାର, ମୋତେ ସେତିକି ଘର ଦରକାର ନା, ମୋତେ ଗୋଟେ
ଚାରି ପାଞ୍ଚ ହାତର ଗୋଟେ ଘର ହେଲେ ବାପା ବାପା ପରେ ତ ପୁଅର ସମ୍ପତ୍ତିରେ ଭାଗ ଥାଏ ନା, ଥାଏ, ତେଣୁକରି ନବୀନ ପଟ୍ଟନାୟକ ବାପା ଖୁସିରେ ଚାହିଁଲେ ସିନା ଦେବେ, ବାପାଙ୍କର ଇଚ୍ଛା ସେଟା। ପରେ ଖଗେଶ୍ୱରଙ୍କ ଅଧିକାର ଅଛି ନବୀନ ବାସ ଅଧିକାର କହିଲେ ହେବନି, ଭଲ ପାଇବାରେ ଯଦି ଖୁସିରେ ଯଦି ମିଳିବ ସେଇଟା ହେବ, ଆଉ ସେମିତି ଅଧିକାର ଆମର କିଛି ନାହିଁ। ବାହା ଡେଟ୍ ଫାଇନାଲ ହେଇନି, ବିଜେଡ଼ିରୁ ମୋତେ ଆଗରୁ ବି ସେମିତି ବିଜେଡ଼ିରୁ କିଛି ତ ମିଳୁନଥିଲା, ଯେଉଁ ମୁଁ ଯେଉଁ ଆମର ନା ନା ବର୍ଷା ଯୁଆଡ଼େ ଛତା ଛାଡ଼ି କେମିତି ହେଲା, ଚଳିବା ପାଇଁ ବଞ୍ଚିବା ପାଇଁ କିଛି କରିବାକୁ ପଡ଼ିବ। ଆଉ ଯଦି ତୁମର ଯଦି ପେଟକୁ ଦାନା ନହେଲା, ରହିବାକୁ ଯଦି ଛାତ ନହେଲା, ଆଉ ବଞ୍ଚିବା ପାଇଁ ଯଦି ଗୋଟେ ଧନ୍ଦାଟେ ନହେଲା, କହୁଛ ଯେ ବବିଦା ତମର ସର୍ବସ୍ୱ ଥିଲେ, ନବୀନ ପଟ୍ଟନାୟକ ସର୍ବସ୍ୱ ଥିଲେ, ଏବେ ଟୋଟାଲ ବିଜେଡ଼ିର ମୋର ସମସ୍ତେ ମୋ ପାଇଁ ସମସ୍ତେ ସର୍ବସ୍ୱ, ମୋର ସମସ୍ତେ ମୋର ପରିବାର ଥିଲେ। କ'ଣ ଅସୁବିଧା ହେଲା ଦଳ ପରିବର୍ତ୍ତନ ପାଇଁ ଚିନ୍ତା କରୁଛ? ଏମାନେ କ'ଣ କହିବି, ମୋ ପାଇଁ ଏତିକି ଗୋଟେ ସୁବିଧା କରିପାରୁନାହାନ୍ତି କି ମୋତେ ପାଇଁ ରହିବା ପାଇଁ ଗୋଟିଏ ଛୋଟିଆ ଘର ଗୋଟେ, ଆଉ ମୋତେ ଯଦି କାମ ଗୋଟେ ଯଦି ନଦେବେ, ଗୋଟେ ଏନଗେଜ୍ଟେ ନ କରିବି, ମୁଁ ପାଞ୍ଚ ବର୍ଷ ଯାଏ ମୁଁ କ'ଣ କରିବି? ଆଚ୍ଛା, ସରକାର ଆସିଲେ ପୁଣି ଆର ପାଞ୍ଚ ବର୍ଷ ଆଉ କିଛି କାମ ଧନ୍ଦା କରିବେନି, ଘରଟା ମିଳିଯିବ, ଘର ମିଳିଯାଇଥିବ। ମୁଁ ସରକାର ହେଲା ବେଲେ ମୁଁ ପରା ମୁଁ ନିଃସ୍ୱାର୍ଥ ପର ଭଲ ପାଇବା ହିସାବରେ ମୁଁ ଚାଲିକି ଏତେ ବର୍ଷ ଯାଏ ମୁଁ କଲି, ଏବେ ମୁଁ ଯେତେବେଳେ ଅସୁବିଧାର ସମ୍ମୁଖୀନ ହୋଇଛି, ଯଦି ମୋତେ ଟିକିଏ ହେଲ୍ପ ନ କରିବେ, ଶଙ୍ଖ ଭଗବାନ ବନେଇଛନ୍ତି, କମସେ କମ୍ ପାଞ୍ଚଶହ ପଖରା ଘର ଅଛି, ସେଥିରୁ ମୋତେ ଗୋଟେ ଯଦି ରୁମ୍ ମିଳିଗଲେ ମୁଁ ବେଶୀ ଖୁସି ହୁଅନ୍ତି। ବାହାଘର ହେବ, ଘର ମିଳିଲା ପରେ ବାହାଘର ହେବେ? ଆରେ ବାହାଘରରେ ତ ମୁଁ ରହିବି ଯେଉଁଠି, ମୁଁ ଦେଖନ୍ତୁ ମୁଁ ଶଙ୍ଖ ଭଗବାନ କହୁନି ନା ନବୀନ ନିବାସ କହୁନି ନା, ମୁଁ ମୋତେ ଏ ଦେଖନ୍ତୁ ଲେଫର୍ସି ମାନଙ୍କୁ ଘର ମିଳିଯାଉଛି, ସାରା ଓଡ଼ିଶାବାସୀଙ୍କୁ ଏମାନେ ଯାହା ଅସୁବିଧା ଥିଲା ସମସ୍ତଙ୍କୁ ଘର ମିଳିଲା, ଏବେ ମୋର ଯଦି ଗୋଟେ ଘର ଦିଅନ୍ତି ମୋତେ, ମୁଁ ଯେତେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛି, ବିଜୁ ପକ୍କା ଘର ଯୋଜନା ସବୁ ତ ମୋତେ ସେତେବେଳେ ଟିକେ ଗୋଟେ ସୁବିଧା ଲାଗୁଥିଲା କି ଆମ ସବୁଆଡ଼େ ସରକାର ଥିଲା ବେଲେ ମୋତେ ଅସୁବିଧା କିଛି ହେଉନାହିଁ। ବିଜୁ ପକ୍କା ଘର ଯୋଜନା ମିଳିନି ନା, ମୋତେ କୌଣସି ଯୋଜନା ନା ମିଳିଛି ନା ମୁଁ ଆଶାୟୀ ଥିଲି ନା ମୋତେ ଦରକାର ଥିଲା, ନା କିଛି ନାହିଁ। ଏତେ ବର୍ଷ ରହିଲ ଦଳରେ କିଛି ପାଇଲନି, ଦଳରେ ଥିଲି ପରା ଆମେ ପୁରା ନବୀନ ବାବୁଙ୍କ ପୁଅ ଆଉ ନବୀନ ପରିବାର, ନବୀନ ନିବାସ ଦଖଲ କରିବ, ନବୀନଙ୍କ ପୁଅ ଆଉ ନବୀନ ବାବୁଙ୍କ ପୁଅ ବୋଲି ମୋତେ କିଛି ମିଳିନି। ଆଉ କହୁଛୁ ନବୀନ ବାବୁର ବାପା ନାହିଁ, ନବୀନ ବାବୁ ବାପା ହେଲେ ତ ସେ ତା ପୁଅକୁ ଆଉ କ'ଣ ମିଳିବ, ରାଜାର ପୁଅକୁ ସମସ୍ତେ ରାଜକୁମାର ବୋଲି ଭାବୁଛନ୍ତି, ଦେଖିଲା ବେଳକୁ ଫଟା ଢୋଲ କିଛି ନାହିଁ। ମନ ଦୁଃଖ ନା ସେତିକି ଦୁଃଖ ନାହିଁ, ଦୁଃଖ ବୋଲି କ'ଣ ହବ, ସତର ତାରିଖ ଦିନ ମୋଦି ଆସିବେ କହୁଛ ମିଶିବ ବୋଲି, ସେଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କହିବ ଘର ମିଳିବ, ବିଜେଡ଼ିରୁ ଯେଉଁଟା ମୁଁ ଭୁଲ କରିଛି ବିଜେପିରୁ ସେଟା କହିଲେ ମୁଁ କ'ଣ ଭୁଲ କରିବି କି, ଆଗ ନିଅ ତାପରେ କର, ଆଗରେ ଦିଅ ତାପରେ ଖେଳ କର, ନା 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 କାହା ପାଖରେ ମୁଁ ଦାବି କରିନି, ମୋତେ ଘର ଖଣ୍ଡେ ଯଦି ନ ମିଳିଲା, କାମଟେ ନ ମିଳିଲା, ମୁଁ କେତେବେଳେ କୁଆଡ଼େ ଯିବି, ମୁଁ କ'ଣ କରିବି, କୁଆଡ଼େ ହେଲେ ନବୀନଙ୍କର ଥିଲି, ମୁଖ୍ୟମନ୍ତ୍ରୀଙ୍କ ଥିଲି, ପ୍ରଧାନମନ୍ତ୍ରୀଙ୍କ ହେବି, ନହେଲେ ଶ୍ରୀରାମଙ୍କ ହେବି, ଆଉ ଜୟ ଶ୍ରୀରାମ, ମାନେ ଜୟ ନବୀନ, ଜୟ ଶ୍ରୀରାମ ନା କଂଗ୍ରେସ କ'ଣ କଲ କେତେ ହେଲେ ଡେଟ୍ ଡେଟ୍ ଜାଣିଲେ ଆପଣ ଖୁସି ହେବେ କି, ଯେଉଁଦିନ ପ୍ରଧାନମନ୍ତ୍ରୀ ଆସିବେ ସେଇଦିନ ମିଶିବି, ପ୍ରଧାନମନ୍ତ୍ରୀ ଯେଉଁଦିନ ଆସିବେ ସେଇଦିନ ଜୟ ଶ୍ରୀରାମର ନାରା ଲଗିବ। ନବୀନ ସାର୍ଙ୍କୁ ମୁଁ ଦୁଇଟା ଲେଟର୍ ଦେଇ ସାରିଲିଣି, ସେଠୁ କିଛି ଆସିନି ରିପ୍ଲାଏ। ବବି ଭାଇଙ୍କୁ ଦୁଃଖ ସମୟ କ'ଣ, ଦୁଃଖ କାହା ନାହିଁ, ଦୁଃଖ ବୁଢ଼ା ହେଇଗଲା ହାତ ଛାଡ଼ି ଦେଉଛ, ହାତ କାହିଁ ଛାଡ଼ିବି, ନବୀନ ବାବୁ ଏଇଠୁ ଯେତେବେଳେ ଛାଡ଼ିବି ନା, ଛାଡ଼ି ଚାଲିଗଲା ବୋଲି କହିବି।